କ'ଣ କ'ଣ ଆଉ ଥରେ କହ ତ। ଆରେ ଆଧ୍ୟାତ୍ମିକ ଧର୍ମ କର୍ମ ସତ୍ୟ ଏକୁ ଯିଏ ବଞ୍ଚେଇକି ରଖିପାରେ, ସଦାବେଳେ ଜ୍ଞାନ ରଖେ ମନର, ଏଗୁଡ଼ା ବଞ୍ଚିବା ପାଇଁ ତାକୁ ଜୀବନ୍ୟାସ ଦେଇପାରେ ସ୍ୱତନ୍ତ୍ର ରୂପର। ତେଣୁ ସେଇ ଲୋକମାନଙ୍କୁ ପ୍ରକୃତର ଭଗବାନ ସାହାଯ୍ୟ କରିବେ। କହେ ମରିଗଲେ ବି ସୁଦ୍ଧା ଭଗବାନ କ'ଣ କହେ, ମୁଁ ପଳେଇଲିନି ବୋଧେ, ମୋ ଠାରେ ଏମାନଙ୍କର ସବୁ ଆଶୀର୍ବାଦ ରହୁ। ଆଶୀର୍ବାଦାତ୍ମକ ଗୋଟେ ଶ୍ଲୋକ କହିବି, ଦେଖ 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 ବର୍ତ୍ତମାନ ଗୋଟେ ଛାଡ଼ୁଛି ନୂଆ ଟାଇପ୍ର ଭିଡ଼ିଓ, ଆଶୀର୍ବାଦାତ୍ମକର ଶ୍ଲୋକ। କ'ଣ ସେ ଶ୍ଲୋକ ନା, ପ୍ରଥମଙ୍କୁ ବ୍ରହ୍ମାଙ୍କୁ ପଚରା ହେଇଥିଲା। ବ୍ରହ୍ମାଙ୍କୁ ପଚାରିଲେ ମୋ ଦ୍ୱାରା ହେଇପାରିବନି। ଶିବଙ୍କୁ ପଚରା ହେଇଥିଲା, କହିଲେ ତୁମକୁ ମୁଁ ଗାୟତ୍ରୀ ମାତା ଏତେ ପର୍ଯ୍ୟନ୍ତ ଆଲୋଚନା ମାଧ୍ୟମକୁ ଆଣିଲି, ତ ଯେତେ ପ୍ରକାର ତୁମର ତୀବ୍ରତା ମାନେ ତ ଦରକାର ମୋ ପାଇଁ ବିଭିନ୍ନ ଶକ୍ତି ମାନେ ଲଗେଇ ସାରିଲା ପରେ ଆଣିଲି, ତୁମେ ଆଜି ଆଶୀର୍ବାଦାତ୍ମକର କିଛି ଗୋଟେ ଶ୍ଲୋକ ଶିଖିପାରେନ କ'ଣ ପାଇଁ? ବ୍ରହ୍ମା କହୁଛନ୍ତି ମୁଁ ଶିଖିନି, ବିଷ୍ଣୁ କହୁଛି ମୁଁ ଶିଖିନି, ଶିବଙ୍କୁ ପଚରା ହେଲା, ଶିବ କହୁଛନ୍ତି ମୁଁ ଶିଖିନି। ଶିବ କ'ଣ କରୁଛନ୍ତି, ଜୋର ସେ ଶିବଙ୍କୁ ପଚରା ହେଲା, ଶିବଙ୍କୁ ପଚରା ହେଲା ତ ଶିବ କହୁଛନ୍ତି ମୁଁ ଶିଖିଛି। ଶିବ କହୁଛନ୍ତି ମୁଁ ଶିଖିଛି, ଆରେ ଅଳ୍ପ ଶିଖିଛି। ଶିବ କହୁଛନ୍ତି ଏ ସୃଷ୍ଟିକି ଏଠି କୌଣସି ପ୍ରକାର ଅନ୍ୟାୟ ଆସିଥିବ ସବୁ ଦୂର କରିକି ଏମାନଙ୍କୁ ସବୁ ମୁଁ ବଞ୍ଚେଇଦେବି। ମାଙ୍କୁ କହୁଛନ୍ତି, କୋଉ ମାଙ୍କ? ଗାୟତ୍ରୀ ମାତା। ଗାୟତ୍ରୀ ମାତାଙ୍କୁ ପ୍ରଥମେ ଗାୟତ୍ରୀ ମାତା ଆଦ୍ୟ ମାତା, ହଉ ଏ ସବୁ ମାତା ତାପରେ ସବୁ ଆସିଲେ, ଯେତେ ରକମ ମାତା ରୂପରେ ଆସିଛନ୍ତି, ଆଦ୍ୟ ମାତା ଗାୟତ୍ରୀ। ଗାୟତ୍ରୀଙ୍କ ଠାରୁ ଏଠି ସବୁ ସୃଷ୍ଟି ସଜା।